ସିଆଡ଼େ ପଶ୍ଚିମ ଓଡ଼ିଶାଠି ମନାଯାଇଛେ ଗୁଡ଼ିଖାଇ। ପଛର ପହିଲା ଜଙ୍ଗଲଜାତ ଦରବକେ ଦେ ଦେବତାଙ୍କ ଠାନେ ସମ୍ପିତବାର ତିହାର ହେଉଛେ ଗୁଡ଼ିଖାଇ। ପହିଲା ଆମ୍ବୁଲ ମହୁଲ ଚା ଚନା ଆର୍ ସାକର ପେଟିକେ ଘରର ଇଷ୍ଟ ଦେ ଦେବତାଙ୍କ ଠାନେ ସମର୍ପଣ କଲା ଉତରୁ ପ୍ରସାଦ ହିସାବେ ପାଇଥିସନ୍ ଘର ଲୋକେ। କୁହାଯାଏସି ଗୁଡ଼ିଖାଇ ଆଗରୁ କିଏ ବି ନୂଆ କରି ପାଣି ଥିବାର ଜଙ୍ଗଲଜାତ ଦରବକେ ନାଇ ଖାଅନ୍। ହୋଲିକା ଦହନ ମାଧ୍ୟମରେ ଜଙ୍ଗଲ ଆର୍ ପରିବେଶ ସୁରକ୍ଷା ଲାଗି ବାର୍ତ୍ତା ଦେଇଛନ୍। ସାରା ଦେଶରେ ହୋଲିକା ଦହନ ବଡ଼ ଧୁମ୍ଧାମରେ ପାଳନ କରାଯାଉଛି। ଏ ଉତ୍ସବ ପାଳନ ଲାଗି ଶହ ଶହ ଗଛ ବଳି ପଡ଼ବା ଲାଗି ଜଙ୍ଗଲ କମ୍ବାକେ ବି ଲାଗୁଛି। ସେଥିଲାଗି ସବୁ ଜିନିଷ୍କେ ଆଇଁଖାଗେ ରଖିକିନା ରାଜଗାଙ୍ଗପୁର ବିକାଶ ମଞ୍ଚ ମାରବାଡ଼ି ସମାଜ ଆଡ଼ୁ ଅଭିନବ ଉପାୟରେ ହୋଲିକା ଦହନ କରାଯାଇଛି। ଇଥର ସେମାନେ କାଠ ବଦଳେ ଗୋବରଠୁ ବନା ହୋଇଥିବାର ଘଷି ବ୍ୟବହାର କରିଛନ୍, ଯାହାଦ୍ୱାରା ଜଙ୍ଗଲ କ୍ଷୟ ରୋକବାର ସାଙ୍ଗେ ପରିବେଶ ପ୍ରଦୂଷଣ ଉପରେ ନିୟନ୍ତ୍ରଣ କରିହେବା। ପରିବେଶ ସୁରକ୍ଷା ପାଇଁ ଆମେମାନେ ବଡ଼କୁଲା ଆଉ ଗୋକାଷ୍ଟ ୟୁଜ୍ କରି ହୋଲିକା ଦହନ କଲୁ। ତାଦ୍ୱାରା ପରିବେଶ ସୁରକ୍ଷା, କାଠ ବହୁତ ଜାଗାରେ କାଠ ୟୁଜ୍ ହେଉଛି, କିନ୍ତୁ ଆମେମାନେ କାଠ ନ ୟୁଜ୍ କରି ବଡ଼କୁଲା ଆଉ ଗୋକାଷ୍ଟ ୟୁଜ୍ କଲୁ। ତାଦ୍ୱାରା ଜଙ୍ଗଲ ପରିବେଶ ସୁରକ୍ଷିତ ରହୁ ଆଉ ପର୍ଯ୍ୟାବରଣ ସୁରକ୍ଷିତ ରହୁ। ଏଇଟା ତ ମାରୱାଡ଼ି ସମାଜର ଯୁବକମାନଙ୍କର ଏକ ସୁନ୍ଦର ପ୍ରଚେଷ୍ଟା। ଆମେ କାଠ ବ୍ୟବହାର କଲେ ଜଙ୍ଗଲରୁ କାଠ ସଂଗ୍ରହ କରିବାକୁ ପଡ଼ିବ, ଜଙ୍ଗଲରୁ କାଠ ସଂଗ୍ରହ କଲେ ଜଙ୍ଗଲ କ୍ଷୟ ହେବ, ପରିବେଶ ଅସନ୍ତୁଳିତ ହେବ।